ମୋ ବିଲେଇ ଦେଖିଲେ କ'ଣ କରୁଛି ମୋ ତା ସହିତ ବିଲେଇ ବି ଖାଇବ ତାଙ୍କ କୋଡ଼େ ଚଢ଼ିଗଲାଣି ଶୋଇବୁଲା ମୁଁ କେମିତି ଖାଇବି? ହଁ ଖାଇଦେବୁ ନା ସେଇଲେ ବାପ ପୁଅ ପିଇଦେଲ ମୁଁ ନେଇ ଖାଲି ରଖିଛ ଏଇ ପଇଡ଼ ଖାଇବି। ପଇଡ଼ ପାଣି ପିଇ ଦେଇଛ ମୁଁ ଖାଲି ନଳି ଖାଇବି। ତାଙ୍କୁ ଢକେଇ ଦେଲି ଢୋକେ ଛପି ଦେଇକି ମୋତେ ଢୋକେଇ ଦେଇଛ। ଚାଲାକ ତ ବାପ ପୁଅ ଦି ଜଣ। ପରେ ଆଉ କ'ଣ କହିଲେ? ଦି ଜଣ ଚାଲାକ ପଇଡ଼ ପାଣି ପିଇ ଦେଇଛି ମୋତେ ଧରେଇ ଦେଇଛ ନାଳି ଛଡ଼େଇ। ହଁ ମୁଁ ବି ନାଳି ଖାଇବି ମୋ ପାଇଁ ରଖ। ତୋ ପାଇଁ ରଖିବି? ହଁ ହେ ବିଲେଇ ଶୋଇ ପଇଲାଣି। ତୁ ଆଜି ମୋ କୋଡ଼ରେ ପଶିଗଲୁଣି। ବନ୍ଦ କରିଦଉଛି ହେଲା ଧରିଦା ଗୋଡ଼ ହାତ ନା କାଦୁଅ ମାଦୁଅ ପଶିକି ଆସିବ। ଖୁସି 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 ଏ ଖୁସି ଡାକିଲ ଖୁସି ଚୁମା ଚୁମେଇଛି ଓଲା କ'ଣ ଓଲା କହିଲେ ତୁ ଶୋଇପଡ଼ିବୁ। ଥରୁଛି ହସିଲାଲୁ ବନ୍ଦ କରିଦଉଛି ବନ୍ଦ କରିଦଉଛି।